ପଢ଼ିଲ? ଟୁଁ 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 ପାଠ ପଢ଼ ତ କହୁଛେ କାହିଁକି କ'ଣ ପାଇଁ କଥା କହିବନି? ହାଁ କ'ଣ ପାଇଁ ପିଟିଛୁ କ'ଣ? ପାଠ ପଢ଼। ଆଗେ ପାଠ ତାପରେ ଯାହା କରୁଛ କର। ଟି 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 ଫେର ପାଠ କାହିଁକି ସେଥିରେ ପାଠ ପଢ଼ିବନି? କାହିଁକି ଆଣିବି ବାଡ଼ି ଆଣିବି ବାଡ଼ି ଆଉ ମୁଁ ତୁମ ବାପା ନୁହେଁ ତୁମ ପାଖରେ ପଳେଇବି କେଇଠି ପଳେଇବି ବେ ଦେଖି ତମେ ହାଁ ଏକଲା ରହିବ ଏଠି କାହା ପାଖରେ ରହିବ? ଆଉ ତୁମ ଖାଇଦେବ କିଏ? ହାଁ ବୁକା ଶୋଇଯିବ? ବେ ପାଠଟି ପଢ଼। ଆଉ କାହା କଥା ଶୁଣିବ? ହାଁ ତ କ'ଣ ହେଲା? ହାଁ ଦିଦି କ'ଣ ନେବ? କ'ଣ ନେବ? କ'ଣ ନେବ? ଦିଦି ତ ଘର ଅଛି। କାହିଁକି ଦିଦି ପାଠ ପଢ଼ୁଛେ? ଦିଦି ଏଠି ପାଠ ପଢ଼ୁଛେ? হ্যাঁ দিদি দিদি যে କ'ଣ তো ପାଠ ପଢ଼ି ନା ବାଡ଼ି ଆଣିବି? ଶହେ ଥର କହୁଛ। କେଉଁଠୁ କାହିଁକି ହାଁ ପାଠ ପଢ଼ ପାଠ ପଢ଼। ବାଡ଼ି ଆଣିବି ଉଠିବି ଯିବି ବାଡ଼ି ଆଣି ଯିବି। হ্যাঁ পাঠ পড়ো আগে ব্যাগরে বই কাড় খড়ি কাড় যাও খড়ি কাড়িবনি ଆଉ କ'ଣ କରିବ? ଆଗେ ସିଲେଟ ଲେଖ आगे सिलेट लेख एबीसीडी लेख ओ आ लिख दियो 1 2 को कर नुआ पाठ शिखिछ पढ़ शीघ्र पढ़। हाँ तो शेखी चल पाठ पढ़
सिलेक्ट करो। ଏ କ'ଣ କାଢ଼ୁଛ ତା ଭିତରେ? ସିଲେକ୍ଟ କାଢ଼, ଖଡ଼ି କାଢ଼। पेंसिल कहीं पेंसिल कौन कर बे सिलेक्ट कार्ड खड़ी कार्ड क्या कह मत कौन कौन लिखी मत कौन कौन आ कौन डाक मत बाबा डाकिलु कहीं बाबा डाकिलु कहीं बे कौन लिखी मत कौन हाँ